ଚଳଚଞ୍ଚଳ ହୋଇଉଠିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ମେଡ଼ୁକୁଳିକା। ପାଦରେ ପାଦ, କାନ୍ଧରେ କାନ୍ଧ ଓ ଅଣ୍ଟାରେ ଅଣ୍ଟା ମିଶାଇ ମନଭରି ନାଚିଛନ୍ତି 6000ରୁ ଉର୍ଦ୍ଧ୍ୱ ଆଦିବାସୀ। ସେମାନଙ୍କ ନାଚ ଗୀତରେ ମୁଖରିତ ହୋଇଉଠିଛି ଆଦିବାସୀ ଅଞ୍ଚଳ। ହସ ଖୁସିରେ ବିତିଯାଇଛି 3 ଦିନ। ନା ଏଠାରେ ଅଛି କୌଣସି ଭେଦଭାବ, ନା ଅଛି ବାଛ ବିଚାର। ନାଚ ଗୀତରେ ସମସ୍ତେ ଏକ ପ୍ରକାର ହଜି ଯାଇଛନ୍ତି। ଆମ ଉଭୟ ଗାଁ କର୍ତ୍ତନପାଲି ଏବଂ ମେଣ୍ଡିକୁଲି ଆଜକୁ ପ୍ରାୟ 300 ବର୍ଷ ତଳେ ମୈତ୍ର ଆମର ହୋଇଛି, କିନ୍ତୁ ଆମର 2 ବର୍ଷକୁ ଥରେ ମେଣ୍ଡିକୁଲିରୁ କର୍ତ୍ତନପାଲି ଯିବୁ। କର୍ତ୍ତନପାଲି ସଙ୍ଗାତ ମାନେ ଆମର ମେଣ୍ଡିକୁଲି ଆସିବେ। ମୈତ୍ର ମେଳନ ଏଠିକି ଆସିକି ବହୁତ ଭଲ ଲାଗୁଛି। ଭାଇ, ବାପା, ମା ସମସ୍ତେ ସ୍ୱାଗତ କରିକି ଆଣିଛନ୍ତି। ଅର ଯେତେ ସବୁ ଆୟୋଜନ କରିଛି, ନାଚ ଗୀତ ଚାଲିଛି, ଏଠି ଆସିକି ବହୁତ ମଜା ଲାଗୁଛି। ଅର ଭଲ ବି ଲାଗୁଛି, ଆଗରୁ ଚାଲିଛି, ଏବେ ବି ଚାଲିଛି, ଆଗକୁ ବି ଚାଲିକି ରହିବ, ତ ଆମେ ତ ବହୁତ ଖୁସି। ପ୍ରତି 3 ବର୍ଷରେ ଥରେ ଏହି ପର୍ବ ଧୁମ୍ଧାମ୍ର ସହ ପାଳନ କରାଯାଏ। 300 ବର୍ଷ ତଳେ ମେଡ଼ୁକୁଳି ଓ କର୍ତ୍ତନପାଲି ଗାଁ ଲୋକେ ସଙ୍ଗାତ ବାନ୍ଧିଥିଲେ, ମାନେ ଉଭୟ ଗାଁର ଲୋକେ ପରସ୍ପର ସହିତ ବନ୍ଧୁତା ସ୍ଥାପନ କରିଥିଲେ। ସେବେଠାରୁ ସବୁ ଦୁଃଖ ସୁଖରେ ସେମାନେ ପରସ୍ପର ପାଖରେ ଠିଆ ହୋଇ ଆସୁଛନ୍ତି। ବାସ୍ତବରେ ପ୍ରକୃତିରେ ଏହି ମଣିଷମାନେ ଭଲ ଭାବରେ ବୁଝିପାରିଛନ୍ତି ମଣିଷ ପଣିଆର ସଂଜ୍ଞାକୁ। ଯେଉଁ ଆଦିବାସୀ ପରମ୍ପରା ଅନୁସାରେ ମାପସାଦ ମିଳନ ହେଉଛି, ଆଉ ମାପସାଦ ମିଳନରେ ଆମେ କର୍ତ୍ତନପାଲି ଗାଁର ସମସ୍ତ ମା ଭଉଣୀ ବାପା ଯେତେ ବୟସ୍କ ସମସ୍ତେ ଆମେ ଆସିଛୁ ମେଣ୍ଡିକୁଲି ଗ୍ରାମକୁ। ଆମେ 3 ଦିନ ଧରିକିରି ଏଠାରେ ରହିବୁ ଏବଂ ମାପସାଦର ଯେଉଁ ଚର୍ଚ୍ଚା, ମାପସାଦର ଯେଉଁ ଚର୍ଚ୍ଚା ହେବ, ଯେଉଁ ଖାଦ୍ୟପେୟ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତା ଦେହରେ ଆମେ ଅଂଶଗ୍ରହଣ କରିବୁ। ଏଥର ପାଳି ପଡ଼ିଥିଲା ମେଡ଼ାକୁଳି ଗ୍ରାମବାସୀଙ୍କର। କର୍ତ୍ତନପାଲି ଗାଁର ଲୋକଙ୍କ ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରହିବାଠାରୁ ଆରମ୍ଭ କରି ଖାଇବା, ପିଇବା, ଗାଧୋଇବା ଇତ୍ୟାଦି ବ୍ୟବସ୍ଥା କରାଯାଇଥିଲା, ଯେମିତିକି ଅତିଥିମାନଙ୍କର କୌଣସି ଅସୁବିଧା ନ ହୁଏ। ଅଧା ବାଟରୁ ସେମାନଙ୍କୁ ନାଚ ଗୀତରେ ସ୍ୱାଗତ କରି ଗାଁକୁ ଆଣିଥିଲେ ଏବଂ ନାଚ ଗୀତର ଆସର ଜମିଥିଲା। ପାଖାପାଖି 12ରୁ 15 ଲକ୍ଷ ଟଙ୍କା ଏହି ଉତ୍ସବରେ ଖର୍ଚ୍ଚ ହୋଇଥାଏ, ହେଲେ ଆଦିବାସୀମାନେ ଏଥିପାଇଁ ଆଦୌ ପଛଘୁଞ୍ଚା ଦେଇନଥାନ୍ତି। ଆମର ମଧ୍ୟ ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଚୈତ୍ର ପର୍ବକୁ ଆମର ଅତି ଗୁରୁତ୍ୱପୂର୍ଣ୍ଣ ମହାରାଜା ପର୍ବ ବୋଲି କହିବେ। ଆଜି ଆମକୁ ଆମେ ପର୍ବ ଖାଉଛୁ, ଏଣୁ ସରକାରଙ୍କୁ ଜଣାଇ ଦେଉଛୁ ମୌତ୍ର ଉତ୍ସବରେ ଚୈତ୍ର ପର୍ବକୁ ମାନ୍ୟତା ଦିଆଯାଉ ଏବଂ ଚୈତ୍ର ପର୍ବକୁ ଛୁଟି ଘୋଷଣା କରାଯାଉ ଏବଂ ଆଦିବାସୀମାନଙ୍କର ପରମ୍ପରାକୁ ବଞ୍ଚାଇକି ରଖନ୍ତୁ ବୋଲି ଆମେ ଚାଲିବୁ। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାରେ ଚୈତି ପର୍ବ ଏକ ବଡ଼ ପର୍ବ। ଏହି ପର୍ବକୁ ଏଠାକାର ଲୋକେ ବଡ଼ ଧୁମ୍ଧାମ୍ରେ ପାଳନ କରନ୍ତି, ଆସ୍ତେ ଆସ୍ତେ ଏହା ଲୋପ ପାଇବାକୁ ବସିଲାଣି। ତେଣୁ ଆଦିବାସୀମାନଙ୍କ ପରମ୍ପରାକୁ ବଜାୟ ରଖିବାକୁ ଚୈତି ପର୍ବକୁ ସରକାର ମାନ୍ୟତା ଦିଆଯାଉ ବୋଲି ଲୋକେ ଦାବି କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।